राष्ट्र कोणार्क प्रगति यात्रा रे आमे लाभार्थी मात्र किए देइथिला स्वाधीनता किए गढ़ीथिला स्वाधीनता रो नभश्चुंबी राष्ट्र कोणार्क लांगुला नरसिंह देव विशु महाराणा ना पारस बढ़ई ଇତିହାସ ଦେଇଛି ଲାଙ୍ଗୁଳା ନରସିଂହ ଦେବଙ୍କୁ ସ୍ୱୀକୃତି କିନ୍ତୁ କେହି କ'ଣ କେବେ ମନେ ରଖିଛି ବାରଶହ ବଢ଼େଇଙ୍କୁ ନିଜ ତ୍ୟାଗ ତପସ୍ୟା ଓ ବଳିଦାନର ନିହଣ ମୁନରେ ଯେଉଁମାନେ ଗଢ଼ିଦେଲେ ସ୍ୱାଧୀନତାର କୋଣାର୍କ ସେହିଭଳି ଅଗଣିତଙ୍କ ମଧ୍ୟରୁ କତିପୟଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମର ଅଜଣା ନାୟକ।